ଭାଇ କ'ଣ ନେଇକି ଆସୁଛ? କ'ଣ କରେ ଇଏ ତାମିଲନାଡ଼ୁରେ ତ କିରୋସିନ କିଣିଲେ 90 ଟଙ୍କା ଲିଟର, ଆଉ ଗ୍ୟାସ୍ ତ ଭରିବା ପାଇଁ ପଇସା ନାହିଁ, ଆଉ କିରୋସିନ କିଣିବା ପାଇଁ ପଇସା ନାହିଁ, ଆଉ କ'ଣ କହିବ? ନଡ଼ିଆ କୋର ଆଣିଛୁ କି 10 ଟଙ୍କା ଦେଇ, ଏଥିରେ ଆମେ ରୋଷେଇ କରୁଛୁ, ଆଉ ରୋଷେଇ କରୁଛୁ, ଏଥିରେ ରୋଷେଇ କରି ଖାଉଛୁ, 2 ମାସ ହେଲାଣି ଖାଉଛୁ ଏପଟେ, ଆଉ ଚାଉଳ ପତ୍ର ବି ସରିଯାଇଛି, ଆଉ କ'ଣ କରୁ? ଏଥିରେ ରୋଷେଇ କରୁଛୁ, ଦେଖନ୍ତୁ କେଉଁଠି ଭାଇ ଭାତ ରୋଷେଇ କରୁଛୁ? ନଡ଼ିଆ କୋରରେ ରୋଷେଇ କରୁଛୁ, ଆଉ ଏବେ ପର୍ଯ୍ୟନ୍ତ ଆମକୁ ସରକାର କିଛି ସାହାଯ୍ୟ କରୁନି, କିଛି ଅନ୍ନ ନେବା ବ୍ୟବସ୍ଥା ହେଲେ କରୁନି, ଟିକେ ରୋଷେଇ କରିବା ପାଇଁ ଗ୍ୟାସ୍ ହେଲେ ବ୍ୟବସ୍ଥା କରୁନି, କିରୋସିନ କିଣିବା ପାଇଁ ପଇସା ହେଲେ ଆକାଉଣ୍ଟ ଚାଲୁନି। ବର୍ତ୍ତମାନ ଏବେ ଆମେ ତ୍ରିପୁର ପେରମାନରେ ଅଛୁ, ବୁଟିକାନା ବୋଲିକି ଗୋଟେ ଜାଗା, ସେ ଜାଗାରେ ଅଛୁ, ଏବେ ଯାଏଁ ଆମକୁ ଏ ଅବସ୍ଥାରେ ଖାନା ବନେଇକି ଖାଉଛୁ।